ଆଜି ନହେଲେ କାଲି ଗୋଟେ ଝିଅର ବାପା ମା' ବୁଝିଯାଆନ୍ତି କି ତାଙ୍କ ଝିଅଟି ଆଉ କାହା ଘର ବୋହୂ ହେଇଯାଇଛି, ତାକୁ ବେଶୀ ଡିଷ୍ଟର୍ବ କରିବାଟା ଠିକ୍ ହେବନି, ତା କଥାରେ ମୁଣ୍ଡ ପୁରେଇବାଟା ଆଦୌ ଠିକ୍ ହେବନି। ବର୍ଷେ ନହେଲେ ବି 2 ବର୍ଷ ପରେ ବୁଝିଯାଆନ୍ତି। କିନ୍ତୁ ବର୍ଷ ବର୍ଷ ବିତିଗଲା ପରେ ବି ଗୋଟେ ପୁଅର ବାପା ମା' ଆଦୌ ବୁଝିପାରନ୍ତିନି କି ତାଙ୍କ ପୁଅଟି କେବଳ ତାଙ୍କରି ପୁଅ ନୁହଁ, ସିଏ ଆଉ କାହାର ସ୍ୱାମୀ, ସିଏ ଆଉ କାହାର ବାପା ହେଇସାରିଛି। ଖାଲି ତା ବାପା ମାଆକୁ ଦେଖିବାକୁ ପଡ଼ିବନି, ବାପା ମା' ସହିତ ତାକୁ ସ୍ତ୍ରୀକୁ ବି ଦେଖିବାକୁ ପଡ଼ିବ, ଛୁଆ ପିଲାମାନଙ୍କର ବି ଖୁସି ଦେଖିବାକୁ ପଡ଼ିବ। ଝିଅ ଘର ଲୋକ ତ ଆଜି ନହେଲେ କାଲି ବୁଝିଯାଆନ୍ତି, କିନ୍ତୁ ପୁଅ ଘର ଲୋକ କେବେ ବି ବୁଝିପାରନ୍ତିନି। କିଛି ବାପା ମା' ଭାବନ୍ତି ଖାଲି କେବଳ ପୁଅଟି ଆମର ହେଇକି ଥାଉ। କ'ଣ ସେ ପୁଅର ପରିବାର ନାହିଁ ଆଜ୍ଞା? ସେ ପୁଅ ତା'ର ନିଜର ସ୍ତ୍ରୀ ପାଇଁ, ନିଜର ଛୁଆ ପାଇଁ କିଛି କରିପାରିବନି? ଯଦି ବି କିଛି କଲା, ସେଥିରେ ବି କିଛି ଲୋକଙ୍କର ପ୍ରୋବ୍ଲେମ୍ ଥାଏ। ଆପଣ ଏମିତି ଭାବନ୍ତୁନି କି ମୁଁ ଗୋଟିଏ ସାଇଡ଼୍କୁ ନେଇକି ଭିଡ଼ିଓ ବନାଏ, ଜମା ବି ନୁହେଁ। ମୁଁ ବି ଗୋଟିଏ ଘରର ବୋହୂ, ମୁଁ ବି ଗୋଟିଏ ଘରର ଝିଅ। ମୁଁ ଯାହା କିଛି ବି ଭିଡ଼ିଓରେ ବନେଇଥାଏ, ସବୁ ଜିନିଷ ସମାନ ମୋ ଉପରେ ବି ଲାଗୁ ହୁଏ, ସମାନ ନିୟମ ମୋ ଉପରେ ଲାଗୁ ହୁଏ। ଯେମିତି ଆମେ ଗୋଟିଏ ଘରର ପୁଅ ବୋହୂ, ସେମିତି ଆମେ ଠିକ୍ ଗୋଟିଏ ଘରର ଝିଅ ଜ୍ୱାଇଁ। ବେଳେବେଳେ ମୁଁ ଝିଅ ଜ୍ୱାଇଁ ଉପରେ ବି ନେଗେଟିଭ୍ ଭିଡ଼ିଓ ବନେଇଥାଏ। ଯଦି ମୁଁ ସେମିତି, ତ ମୋତେ ନିଶ୍ଚୟ ସେ କଥାଟି ବାଧିବ। ଯଦି ମୁଁ ସେମିତି ନୁହେଁ, ମୁଁ ଯଦି ମୋ ବାପ ଘର ଆଉ ଶାଶୁଘର ଭିତରେ ସନ୍ତୁଳନ ବନେଇକି ରଖିଛି, ତ ମୋତେ ଆଦୌ କୌଣସି ଜିନିଷ ଖରାପ ଲାଗିବନି କି ବାଧିବନି। ମୁଁ ଭିଡ଼ିଓ ବନାଏ, ମୁଁ ମୋଟିଭେସନ୍ ଭିଡ଼ିଓ ବନାଏ ଆଉ ଯାହା ସତ୍ୟତା ତାହା ହିଁ ଦେଖେଇବାକୁ ଚେଷ୍ଟା କରେ। ସେ ମୋ ମା' ହୁଅନ୍ତୁ ନା କାହିଁକି, ଯଦି ସେ ଭୁଲରେ ଅଛନ୍ତି ତ ମୁଁ ନିଶ୍ଚୟ କହିବି ସେ ଭୁଲରେ ଅଛନ୍ତି। ସବୁ ଝିଅମାନଙ୍କୁ ମୋର ଏତିକି ଅନୁରୋଧ, ଯଦି ତୁମ ବାପା ମା' ତୁମ ଭାଇ ଭାଉଜ ସହିତ ଏମିତି ବ୍ୟବହାର ରଖୁଛନ୍ତି, ଦୟାକରି ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ।